ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଏହି ଅବସରରେ ନିର୍ବାଚନକୁ କିଭଳି ଭାବେ ସ୍ୱଚ୍ଛ ଓ ନିର୍ମଳ କରାଯିବ ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନ ଏବେଠାରୁ ଆରମ୍ଭ କଲେଣି ପ୍ରସ୍ତୁତି। ଟାଙ୍ଗୀ ବ୍ଲକ ପ୍ରଶାସନ ଓ ତହସିଲ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଟାଙ୍ଗୀ ସହରର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଲାଗିଥିବା ଦଳୀୟ ପତାକା, ଦଳୀୟ ପୋଷ୍ଟର ଓ ହୋର୍ଡିଂକୁ ଉଚ୍ଛେଦ କରାଯାଇଛି। ସରକାରୀ ଅଧିକାରୀମାନେ ବିଭିନ୍ନ ଚିନିକା ଛକ, ବ୍ଲକ ଛକ, ବସ୍ଷ୍ଟାଣ୍ଡ, ମେଡିକାଲ ଛକ ସହ ଗଳିକନ୍ଦି ବୁଲି ବୁଲି ଦଳୀୟ ପତାକା ସହ ପ୍ରଚାର ବୋର୍ଡଗୁଡ଼ିକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ କି ନିର୍ବାଚନ ସ୍ୱଚ୍ଛ ଓ ନିରପେକ୍ଷ ହୋଇପାରିବ। ଏହି ଦଳୀୟ ବୋର୍ଡ ଓ ହୋର୍ଡିଂ ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କୁମାର ପୃଷ୍ଟି, ନିତ୍ୟାନନ୍ଦ ବେହେରା, ଟାଙ୍ଗୀ ତହସିଲଦାର, ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ଦେହୁରୀ, କୈଳାସ ଚନ୍ଦ୍ର ଦଳାଇ ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।